ଗୋଟିଏ ଦିନର କଥା। ଶୃଗାଳଟିଏ ସକାଳୁ ସକାଳୁ ଖାଦ୍ୟ ଅନ୍ୱେଷଣ ପାଇଁ ଜଙ୍ଗଲ ଭିତରକୁ ଯାଉଥାଏ। ସେଇ ଶୃଗାଳଟି ବେଲଗଛ ଦେଇ ଗଲାବେଳେ ପଛରୁ ଜୋରରେ ଶୁଭିଲା ଠୋ। ଶୃଗାଳଟି ଏକମୁହାଁ ହୋଇ ଅତ୍ୟନ୍ତ ଭୟରେ ଦୌଡ଼ିଲା। ଶୃଗାଳଟିଏ ଯେଉଁ ବାଟରେ ଯାଉଥାଏ ସେହି ବାଟରେ ଠେକୁଆଟିଏ ଗଛ ମୂଳରେ ବସିଥାଏ। ଠେକୁଆ ପଚାରିଲା, ଆରେ ଶୃଗାଳ ଭାଇ, କ'ଣ ହେଲା? ପଳା ପଳା, ପୃଥିବୀ ଫାଟିଗଲା। ଆଗ ପଛ ହୋଇ ଦୁହେଁ ଦୌଡ଼ିଲେ। ଠେକୁଆ ଓ ବିଲୁଆକୁ ଦେଖି ମୃଗ ପଚାରିଲା, କ'ଣ ହେଲା? ପଳା ପଳା, ପୃଥିବୀ ଫାଟିଗଲା। ବାଟ ଯାକ ଯିଏ ଯାହାକୁ ଦେଖିଲା ଖାଲି କହିଲା, ପଳା ପଳା, ପୃଥିବୀ ଫାଟିଗଲା। ବଣରୁ ସବୁ ଜୀବଜନ୍ତୁ ଦୌଡ଼ି ଚାଲିଯିବାର ଦେଖି ସିଂହରାଜା ପଚାରିଲେ, ଆରେ କ'ଣ ହେଲା ରେ? ତୁମେମାନେ ଏମିତି ଧଇଁ ସଇଁ ହୋଇ କାହିଁକି ଦୌଡ଼ିଛ? ସଭିଏଁ କହିଲେ, ମହାରାଜ ମହାରାଜ, ପୃଥିବୀ ଫାଟିଗଲା। ସଭିଙ୍କୁ ପଚରାପଚରି ପରେ ରାଜା ବୁଝିଗଲେ ଯେ କଥାଟି ଶୃଗାଳ କହିଛି। ରାଜାଙ୍କ ସହିତ ସେ ଜଙ୍ଗଲ ଭିତରକୁ ଯିବା ପାଇଁ କେହି ରାଜି ହେଲେ ନାହିଁ। ରାଜାଙ୍କ ସହ ହାତୀ ଶୃଗାଳକୁ ଧରି ସେ ଜଙ୍ଗଲ ଭିତରକୁ ଗଲେ। ସେଇ ବେଲଗଛ ମୂଳକୁ ଯାଇ ଦେଖିଲା ବେଳକୁ ବେଲଟାଏ ଦୁଇ ଫାଳ ହୋଇ ପଡ଼ିଛି। ହଇରେ ବିଲୁଆ, ତୁ ଏଇ ବେଲଟା ପାଇଁ ଡରୁଛୁ? ଆମ ସମସ୍ତଙ୍କୁ ଡରେଇ ସାରିଲୁଣି। ଏ ଡରୁଆ ବିଲୁଆ ପାଇଁ ଆମେ ସମସ୍ତେ ଡରିଲୁ। ଏମିତି କହି ଜଙ୍ଗଲର ସବୁ ପଶୁପକ୍ଷୀମାନେ ବିଲୁଆ ଉପରେ ବହୁତ ହସିଲେ।